ନମସ୍କାର, ମୁଁ ମାନସୀ। ମୁଁ ଗୋଟିଏ ଓଡ଼ିଆ ଝିଅ ଆଉ ମୋ ବୟସ 20। ମୁଁ +2 ପଢ଼ିବା ପରେ ଆଉ ଆଗକୁ ନ ପଢ଼ି ଘରରେ ଅଛି। ମୁଁ ମୋ ସାଇଜ୍ ବିଷୟରେ କିଛି କହିବାକୁ ଚାହୁଁନି, କାହିଁକିନା ମୋ ଫିଗର୍ ବହୁତ ଭଲ। ତମେ ଥରେ ଦେଖିଲେ ହିଁ ମୋତେ ଗେହିଁବାକୁ ନିହାତି ଚାହିଁବ। କିନ୍ତୁ ଏବେ ମୋର ଆଉ କାହାରି ସହ ହେବାକୁ ନାହିଁ। ମୁଁ ଏବେ ବାହା ହୋଇ ଗୋଟିଏ ଭଲ ଜୀବନ କାଟିବା ପାଇଁ ଚାହୁଁଛି। ମୋ ବାପା ମା ମୋ ପାଇଁ ପିଲା ଯୋଗାଡ଼ କରୁଛନ୍ତି ମୋ ବାହାଘର କରେଇ ଦେବା ପାଇଁ। ହେଲେ ବାହାଘର ଆଗରୁ ଯେ ମୁଁ ମୋ ଚଉଠି ସାରି ଦେଇଛି, ସେ ମୋ ଆଉ ପିଣ୍ଟୁ ଭାଇ ଅତିରିକ୍ତ ଆଉ କେହି ବି ଜାଣିନାହାନ୍ତି। ମୋ ସିଲ୍ ଫଟେଇଥିବା ପିଣ୍ଟୁ ଭାଇ ମୋ ନିଜ ଭାଇ ନୁହନ୍ତି। ପ୍ରକୃତରେ ବି ମୁଁ ତାଙ୍କୁ ଭଲ ପାଏନା, କିନ୍ତୁ ସେ ମୋ ଭଲ ସାଙ୍ଗ ଗୀତାର ବୟଫ୍ରେଣ୍ଡ। ଗୀତା ଦେଖିବାକୁ ବହୁତ ସୁନ୍ଦର ଆଉ ମୋ ଠାରୁ ମଧ୍ୟ ବହୁତ। ସେ ମଧ୍ୟ ଜାଣେନି କି ପିଣ୍ଟୁ ଭାଇ ମୋତେ ଗେହି ସାରିଛନ୍ତି ବୋଲିକି। ମୁଁ ଆଗରୁ ଏତେ ଖରାପ ନଥିଲି। ମୋ ପୁଅଙ୍କ ସାଙ୍ଗରେ ମିଶୁ ବି ନଥିଲି ଆଉ ମୋର କେତେ ସାଙ୍ଗ ଅଛନ୍ତି, କିନ୍ତୁ କାହାକୁ ବି ନେଇକି ମୋ ମନରେ ଖରାପ ଭାବନା ଆସୁନଥିଲା। ହେଲେ ଦେହକୁ ଯୌବନ ଚଢ଼ିଲା ପରେ ମୋତେ ଧୀରେ ଧୀରେ ପୁଅମାନେ ଭଲ ଲାଗିଲେ ଆଉ ଝିଅ ସାଙ୍ଗ କମ୍ ଆଉ ପୁଅ ସାଙ୍ଗ ସାଙ୍ଗରେ ମିଶିବାକୁ ଢେର ଇଚ୍ଛା। ହେଲେ ବି ସେମିତି ମଧ୍ୟ ମୁଁ ଜମା କରୁନଥିଲି। ମନେ ଯେତେ ବି ସିଆଡ଼କୁ ହେଲେ ମୁଁ ନିଜକୁ ବହୁତ ସମ୍ଭାଳିକି ରଖିଥିଲି। ଗୀତା ମୋର ବହୁତ ଭଲ ସାଙ୍ଗ। ଆମେ ଛୋଟବେଳେ ହିଁ ମିଶିକି ପାଠ ପଢ଼ୁ ଆଉ ବହୁତ ଖେଳୁ। ମୋର ଅଧିକ ସମୟ ଘର ଛାଡ଼ିଦେଲେ ମୁଁ ଗୀତା ସହ ହିଁ ବିତେଇଛି। ମୁଁ ଆଉ ଗୀତା ନିଜ ନିଜ ଭିତରେ କିଛି କଥା ଲୁଚଉନୁ ଆଉ ସେ ଭଲ ପାଇବା କଥା ବି ମୋତେ କହିଥିଲା। ଆଉ ମୋର ସେମିତି କେହି ବି ନଥିଲେ। ପ୍ରଥମେ ମୋର ଲଭ୍ ଉପରେ ଇଣ୍ଟରେଷ୍ଟ ହିଁ ଥିଲାନି, କିନ୍ତୁ ତା ମଧ୍ୟ ମୁଁ ଚାହୁଁଥିଲି କି କେହି ଜଣେ ମୋତେ ବି ଭଲ ପାଆନ୍ତୁ। ଆଉ ଯେଉଁମାନେ ମୋତେ କହୁଥିଲେ, ମୁଁ ତାଙ୍କୁ ମନା କରିଦେଉଥିଲି। ହେଲେ ଦେହର ଯୌବନ ବି ଝିଅକୁ ବେଶୀ ଦିନ କୁଆଁରୀ ରଖିତେ ଦିଏ ନା। ତା ଆଉ ପିଣ୍ଟୁକୁ ନିଜ ଭିତରେ ମିଶିବା ଦେଖିଲେ ମୋତେ ଲାଗେ, କାଶ ମୁଁ ବି ଏମିତି କାହା ସାଙ୍ଗରେ ଗୋଟେ ମିଶିଥାନ୍ତି। ଜୀବନର ସବୁ ଜିନିଷ ଟେଷ୍ଟ କରିଲେ ହେଲା, କିନ୍ତୁ କେହି ତ ମୋତେ ତାଙ୍କ ଆଡ଼ୁ କହୁନଥିଲେ। ଝିଅ ପିଲାଟେ ହେଲା ବୋଲି ମୁଁ କେମିତି ବି କାହାକୁ ଯାଇକିନା କହିଥାନ୍ତି କି ମୋତେ ଇଚ୍ଛା ହେଉଛି ବୋଲିକି? ଗୀତା ଧୀରେ ଧୀରେ ତାଙ୍କ ମଧ୍ୟ ଘଟିଥିବା ଘଟଣା କିଛି କିଛି ମୋତେ କୁହେ, ଯେମିତି ତାଙ୍କ ଲିପ୍ କିସ୍ କଥା ଆଉ ପିଣ୍ଟୁ ଭାଇ ଯେଦିନ ତା ଦେହକୁ ହାତ ମାରନ୍ତି, ତା ବୁବ୍ସକୁ ଛୁଅନ୍ତି ଆଉ ବେଳେବେଳେ ଦଳନ୍ତି ବି। ଗୀତା ମୋତେ ସବୁ କଥା ଆସିକି କୁହେ। କଥା ଶୁଣିଲେ ମୋ ଦେହ ଭିତରେ କେମିତି କେମିତି ହେଇଯାଏ ଆଉ ତା କଥା ଶୁଣିଲେ ମୁଁ ନିଜକୁ ସମ୍ଭାଳି ପାରେ ନା। ମୋତେ ତା କଥା ଶୁଣିଲେ ବହୁତ ଥର ଆଙ୍ଗୁଳି କରିତେ ଇଚ୍ଛା ହୁଏ। ଏମିତି ବି ସବୁ ଝିଅ ଆଙ୍ଗୁଳି କରନ୍ତି ଆଉ ସେଥିରେ କିଛି ଖରାପ ନାହିଁ। ଆଙ୍ଗୁଳି ନ କରିଲେ ସହି ହୁଏନି। ଗୀତା ଆଉ ପିଣ୍ଟୁ ଭାଇକୁ ସାଥିରେ ବୁଲିବାକୁ ଦେଖେ। ସେମାନେ ପାର୍କ, ରେଷ୍ଟୁରାଣ୍ଟ, ହୋଟେଲ ଆଉ ବେଳେବେଳେ ବାଇକ୍ରେ ବି ବୁଲିବାକୁ ଯାଆନ୍ତି। ବହୁତ ସମୟ ତାଙ୍କ ସାଙ୍ଗରେ ଯାଏ। ଗୀତା ମୋତେ ବାଧ୍ୟ କରିକି ତାଙ୍କ ସହ ନେଇଯାଏ ଆଉ ମୁଁ ତାଙ୍କ ସହ ଥିବା ଭିତରେ ବି ସେମାନେ ପରସ୍ପରଙ୍କୁ କିସ୍ କରନ୍ତି। ବେଳେବେଳେ ପିଣ୍ଟୁ ଭାଇ ଗୀତା ଟପ୍ ଭିତରେ ହାତ ମାରିବାକୁ ମୁଁ ଦେଖିଛି। ମୁଁ ପରା ନ ଜାଣିଲା ପରି ହୁଏ। ମୋ ଦେହ ସେତେବେଳେ ଥୟ ଧରେ ନା। ମୋତେ ରାଗ ରାଗ ଲାଗେ ଆଉ ଘୃଣା ବି ଲାଗେ। ଆଉ ଘର ଆସିକି ଯେତେବେଳେ ମୁଁ ଭାବି ଭାବି ଆଙ୍ଗୁଳି କରେ, ମୋତେ ବହୁତ ଭଲ ଲାଗେ। ଆଉ ଧୀରେ ଧୀରେ ମୁଁ ପିଣ୍ଟୁ ଭାଇକୁ ମୋ ଭାବନାକୁ ଆଣିଲି, ଯେଉଁଥିପାଇଁ ମୋତେ ପିଣ୍ଟୁ ଭାଇ ବହୁତ ଭଲ ଲାଗିବାକୁ ଲାଗିଗଲେ। ବେଳେବେଳେ ଗୀତା ଅଜାଣତାରେ ପିଣ୍ଟୁ ଭାଇ ସହ ରୋମାନ୍ସ କରିବା ପାଇଁ ଚାହୁଁଥିଲି। ମୁଁ ଚାହୁଁଥିଲି ସିଏ ବି ମୋତେ କିସ୍ କରନ୍ତୁ, ମୋତେ କୁଣ୍ଢେଇ ଧରନ୍ତୁ ଆଉ ମୋ ବୁବ୍ ସହ ଖେଳନ୍ତୁ। ଯଦି ସେ ମୋ ସହ ଶୋଇବା ଇଚ୍ଛା କରିବେ, ତେବେ ବି ମୁଁ ରାଜି। ଏମିତି ଦିନେ ମୋତେ ଗୀତା କହିଲା, ତା ସହ ପୁରୁଣା କ୍ଲବ୍ ଘରକୁ ଯିବାକୁ ହବ, ସେଇଠି ତାକୁ ପିଣ୍ଟୁ ଭାଇ ଡାକିଛନ୍ତି। ମୁଁ ସେଇଠୁ ତାକୁ ପଚାରିଲି। ସେ କହିଲା, କିଛି ନାହିଁ, ଚାଲ ନା ସେମିତି ହିଁ ଭେଟ ହେବାକୁ, ଆଉ କେଉଁଠି ବି ଭେଟ ହେଇପାରିବାନି ତ, ସେଇଥିପାଇଁ ସେ ସେଇଠି ଡାକିଛନ୍ତି। ମୁଁ ମନେ ମନେ ଭାବିଲି, ସେ କ'ଣ ସେଇଠି ତାଙ୍କ ସହ ସେକ୍ସ କରିବାକୁ ଯାଉଛି କି? ମୁଁ କହିଲି, କ'ଣ ତୁ ତାଙ୍କ ସହ ସେଇଠି କ'ଣ ପ୍ଲାନ୍ କରିଛୁ? ସେ ହସିଦେଲା ଆଉ ମୋତେ କୁଣ୍ଢେଇ ଧରିଲା। ହବ ଭାବରୁ ମୁଁ ବୁଝିଗଲି କି ସିଏ ସେକ୍ସ କରିବା ପାଇଁ ହିଁ ଯାଉଛୁ। ହେଲେ ମୁଁ ପଚାରିଲି, ମୁଁ ଯାଇକି ସେଇଠି କ'ଣ କରିବି? ସେ କହିଲା, ଦେଖ, ମୁଁ ତ ତାଙ୍କ ସହ ଭିତରେ ଥିବି ଆଉ ଯଦି ବାହାରୁ କିଏ ଗୋଟେ ଜଣେ ପଶି ଆସିବେ ଭିତରକୁ, ତୁ ଜାଣିଛୁ ନା ମୁଁ ମରିଯିବି। ଏଇଟା ଶୁଣି ମୁଁ କହିଲି, ହେଲେ ତୁ କାହିଁକି ଯାଉଛୁ? ତୁ ଯାନା। ସେ କହିଲା, ନା, ମୁଁ ଯିବି ଆଉ ମୁଁ ମଧ୍ୟ ତୁ ବି ଯିବୁ। ତାପରେ ସେ କହିଲା, ତୁ ଚାଲ ମୋ ସହ, ତୋର ଯେତେବେଳେ ଦରକାର ମୁଁ ତୋତେ ସାହାଯ୍ୟ କରିବି। କିନ୍ତୁ ମୋ ମନ ଭଲ ଲାଗୁନଥାଏ। ମୁଁ କେମିତି ସହିବି ପିଣ୍ଟୁ ଭାଇ ଗୀତାକୁ ଗେହିଁବେ? ଗୀତା ମଧ୍ୟ ସେକ୍ସ ପାଇଁ ଯେତେ ଖୁସି ଥିଲା, ମୁଁ ସାଙ୍ଗ ହେଇ ତାକୁ ମନା କରିପାରିଲିନି। ଏଇ ବାହାନାରେ ମୁଁ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତକୁ ଦେଖିବି। ବୁଧବାର 12ଟା ହବ ବୋଧେ, ସେଇ ସମୟ କେହି ବି ଆସିବେନି ବୋଲିକି ପିଣ୍ଟୁ ଭାଇ ଗୀତାକୁ ଡାକିଲେ। ଗୀତା ଦେହ ଭଲସେ ସଜେଇ ହେଇ, ଫ୍ରକ୍ ପିନ୍ଧି, ସେଣ୍ଟ ମାରି ମୋ ସହ ଚାଲିଲା। ଆମେ ଦୁଇ ଜଣ ଠିକ୍ ସମୟରେ ପହଞ୍ଚିଗଲୁ। ଆମେ ସେଇଠି ପହଞ୍ଚିଲା ବେଳକୁ ପିଣ୍ଟୁ ଭାଇ ଆମକୁ ଅପେକ୍ଷା କରି ରହିଥିଲେ। ତାଙ୍କ ବାଣ୍ଡ ଉପରେ ତାଙ୍କ ହାତଟା ଥାଏ ଆଉ ଆମକୁ ଦେଖି ଟିକେ ହସିଦେଲେ। ଗୀତା ତ ପୁରା ଖୁସିରେ ପାଗଳ। ଆଉ ଯାଉ ଯାଉ ପିଣ୍ଟୁ ଭାଇ ଆଉ ଗୀତା କୁଣ୍ଢାକୁଣ୍ଢି ହେଇଗଲେ। ପିଣ୍ଟୁ ଭାଇ ଗୀତାର ଗାଣ୍ଡି ଦଳିଦେଲେ ଆଉ ମୋ ଆଡ଼କୁ ଅନେଇ ମୁରୁକି ହସିଦେଲେ। ସେମାନେ ଏତେ ଅଶ୍ଳୀଳ କାମ କରିବେ ବୋଲି ମୁଁ ଭାବିନଥିଲି। ପିଣ୍ଟୁ ଭାଇ ତାକୁ ତ ଯାହା କରୁଥିଲେ, ହେଲେ ମୋତେ ଦେଖେଇ ଦେଖେଇ କରିଲା ବେଳକୁ ମୋତେ ଭଲ ଲାଗୁନଥିଲା। ଏତିକି ଭିତରେ ସେମାନେ ମୋଠୁ ଦୂରେଇ ଗଲେ ଆଉ ଭିତରେ ବଖାରରେ ପଶିଗଲେ। ତା ଭିତରୁ ଖାଲି ଓହ ଓହ, ମା, ଆ, ମା, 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 ଆ, ଫାଡ଼ ଫାଡ଼ ଫାଡ଼। ଗୀତା ଆଉ ପିଣ୍ଟୁ ଭାଇ ପୁରା ଜୋର ଜୋର ଆବାଜ କରି ଗିଆଁ ଗୁଇଁ ହେଉଥିଲେ। ମୋତେ ମୋଠୁ ଆଉ ସମ୍ଭାଳି ହେଲାନି। ମୁଁ ସେ ଘର ଭିତରେ ଦେଖିଲି, ଚାରିଆଡ଼କୁ ନଜର ଫେରେଇକି ଦେଖିଲି। ତାପରେ ମୁଁ ସେ ଯେଉଁଠି ଗେହୁଁଥିଲେ ସେ ବଖାର ଆଡ଼କୁ ଗଲି ଆଉ ମୁଁ ସେଇଠି ଯାଇକି ଦେଖିଲା ବେଳକୁ ଦୁଇ ଜଣ ନଙ୍ଗଳା ହେଇଯାଇଛନ୍ତି ଆଉ ପିଣ୍ଟୁ ଭାଇ ତାଙ୍କ ଜିଭ ଲଗେଇ ଗୀତା ଦୁଧକୁ ଚାଟୁଛନ୍ତି। ମୋତେ ଦେଖିବାରୁ ଦେଖି ପିଣ୍ଟୁ ଭାଇ ତାଙ୍କ ବାଣ୍ଡକୁ ଗୀତା ବିଆରେ ଲଗେଇ ଶୋଇପଡ଼ିଲେ ଆଉ ପେଲିବାକୁ ଲାଗିଗଲେ। ତାକୁ ଗେହିଥିବା ଅବସ୍ଥାରେ ସେ ମୋତେ ମୁରୁକି ହସ ଦଉଥିଲେ। ତାଙ୍କ ମୁରୁକି ହସରେ ମୋ ଦେହରେ ନିଆଁ ଲାଗିଯାଉଥିଲା। ତାଙ୍କୁ ଦେଖୁଥିବା ଅବସ୍ଥାରେ ମୋ ବିଆରେ ଆଙ୍ଗୁଳି କରି ଚାଲିଲି। ମୋ ବିଆକୁ ଆଙ୍ଗୁଳି କରି କରି ମୋ ଦେହ ଥରି ଉଠୁଥିଲା ଆଉ ପିଣ୍ଟୁ ଭାଇ ତାକୁ ଗେହିଁବା ପାଇଁ ଲାଗିଥିଲେ। ସେ ମୋତେ ଏମିତି ହେଉଥିବାରୁ ଦେଖୁଥାନ୍ତି। ଏମିତି ହେଇ ହେଇ ତାଙ୍କ ବାଣ୍ଡ ରହିଗଲା ଆଉ ବୋଧେ ତାଙ୍କ ବାଣ୍ଡ ଗୀତା ବିଆରେ ପଶିକି ଥାଏ। ତାଙ୍କ ପିରିଜ ବାହାରିଗଲା ବୋଧେ ଲାଗିଲା ମୋତେ। ଗୀତା ତ ସେମିତି ହିଁ କୁଣ୍ଢେଇ କୁଣ୍ଢେଇ ହେଇକି ଶୋଇଥାଏ। ମୁଁ ପିଣ୍ଟୁ ଭାଇକୁ ଦେଖେଇ ଦେଖେଇ ମୋ ଟପ୍ଟା ଉଠେଇ ମୋ ବ୍ରା ଭିତରୁ ମୋ ଦୁଧକୁ କାଢ଼ି ଚିପୁଥାଏ। ତଳି ଚାଲିଲି। ମୋତେ ତାଙ୍କ ସହ ସେକ୍ସ କରିବା ପାଇଁ ବହୁତ ଇଚ୍ଛା ହେଲା। ତାକୁ ଗେହିଁ ଗେହିଁ ସେ ଫେଁ ହେଇକି ପଡ଼ିଗଲେ। ତାପରେ ସେଇଠୁ ପଳେଇ ଆସିଲି ଆଉ ଆଗରେ ଜଗୁଆଳି ପରି ଠିଆ ହେଇଗଲି। ବିଆରେ ଆଙ୍ଗୁଳି ମଧ୍ୟ କରୁଥାଏ, ହେଲେ ଲିକ୍ ହେଇଯିବ ବୋଲି ଡରିକି ଥାଏ। ତାର 7 ମିନିଟ୍ ପରେ ଦୁଇ ଜଣ ରୁମ୍ ଭିତରୁ ବାହାରିଲେ। ଗୀତାର ଚୁଟି ସବୁ ଏପଟେ ସେପଟେ ହେଇଯାଇଥିଲା। ସେ ମୋତେ ଦେଖି ହସିଦେଲା ଆଉ ମୋତେ ଆସିକି କୁଣ୍ଢେଇ ଧରି ଚୁମି ପକେଇଲା। ଦେହଟା କ'ଣ କ'ଣ ହେଇଯାଉଥାଏ, କିନ୍ତୁ ସିଏ କିଛି ନ ଦେଖି ଖୁସିରେ ବିବ୍ରତ ହୋଇଯାଉଥାଏ। ହେଲେ ମୁଁ ମଧ୍ୟ ତାକୁ କୁଣ୍ଢେଇ ପକେଇଲି, କିନ୍ତୁ ମୋ ଦେହର ଗରମ ସେ ଜାଣିପାରୁଥିଲା କି କେ ଜାଣେ, ମୁଁ ଜାଣେନି ସେ ବୁଝିପାରୁଥିଲା କି ନାହିଁ, କିନ୍ତୁ ପିଣ୍ଟୁ ଭାଇ ପୁରା ଠିକ୍ ବୁଝିପାରୁଥିଲେ। ତାପରେ ମୁଁ ଗୀତାକୁ ନେଇ ସେଇଠୁ ପଳେଇ ଆସିଲି। ମୁଁ ଦିନେ ସାଙ୍ଗ ସହ ଯାଇଥିଲି। ଆମେ ସମସ୍ତେ ସାଙ୍ଗ ମିଶି ପୋଖରୀ ପାଖକୁ ଯାଉ। ସହ ଆହୁରି ଦୁଇଟା ମୋର ସାଙ୍ଗ ଥିଲେ। ଆଉ ମୁଁ ଯାଉ ଯାଉ ଦେଖିଲି ପିଣ୍ଟୁ ଭାଇ ରାସ୍ତାରେ ଛିଡ଼ା ହେଇଥିଲେ। ମୁଣ୍ଡ ତଳକୁ କରି ଚାଲି ପଡ଼ିଲି ଆଉ ପୋଖରୀ ତୁଠକୁ ପହଞ୍ଚତେ ପହଞ୍ଚତେ ସମସ୍ତେ ଅଲଗା ହେଇଗଲେ। ପାଖରେ ବୁଦା ଆଉ ବରଗଛ ଥାଏ। ସେଇଠି ବସିଲେ କେହି ବି ଦେଖିପାରନ୍ତିନି। ମୋତେ ଟିକେ ଦୂରକୁ ଯିବା ପାଇଁ ଭଲ ଲାଗେ। ଆଉ ଏମିତି ଚାଲି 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 ଯିବା ବେଳକୁ ମୁଁ ଦେଖିଲି କି ପଛରେ ପିଣ୍ଟୁ ଭାଇ। ଟିକେ ଅଟକି ଗଲି ଆଉ ସେ ଯେମିତି ପାଖକୁ ଆସିଲେ ମୁଁ କହିଲି, କ'ଣ ହେଲା? ମୁଁ କହିଲି, ତମେ ମୋତେ ଫଲୋ କ'ଣ ପାଇଁ କରୁଛ? ପଚାରେ, କ'ଣ ତୋ ସାଙ୍ଗ ଆସିଲାନି କି? ମୁଁ କହିଲି, ତମେ ପରା ଦେଖିଲ ଆମେ ତିନି ଜଣ ଆସିଥିଲୁ, ଆମ ସହ ତ ସେ ଥିଲାନି ନା। ତାପରେ ସେ କହିଲେ, ନା, ମୁଁ ତୋ ସହ କଥା ହେବାକୁ ଆସିଛି। ମୁଁ କହିଲି, କ'ଣ ଏବେ ହେଲେ ଉଚିତ? ଆମେ ଏକାଠିଆ ଅଛୁ। ସେ କହିଲେ, ହଁ, ମୁଁ ତୋ କଷ୍ଟ ବୁଝିପାରୁଛି। ତୁ ଯାହା ଚାହୁଁଛୁ ମୁଁ ତୋ ସହ କରିବା ପାଇଁ ରାଜି। ମୁଁ କହିଲି, କ'ଣ କହୁଛ? ମୁଁ କିଛି ବୁଝିପାରୁନି। ତାପରେ ସେ କହିଲେ, ମୁଁ ତୋତେ ଗେହିଁବା ପାଇଁ ଚାହୁଁଛି। ସେତେବେଳେ ମୋ ଛାତି ପୁରା ଥରି ଉଠିଲା। ମୁଁ କିଛି କହିପାରିଲିନି। ସେ କହିଲେ, ତୋତେ ଗେହିଁବା ଯାଏଁ ମୋ ମନକୁ ଶାନ୍ତି ମିଳିବନି। ସେଇଦିନଠାରୁ ମୋତେ ଜମା ଭଲ ଲାଗୁନି। ମୁଁ ଆଉ କିଛି ଜବାବ ଦେଇପାରିଲିନି। ସେ ଚାରିଆଡ଼େ ଅନେଇଲେ ଆଉ ମୋତେ ଆସିକି କୁଣ୍ଢେଇ ଧରିଲେ। ଆସିକି ମୋ ବୁବ୍ସକୁ ଚିପିଲେ ଆଉ ଦଳି ଦଳି ଚିପିଦେଲେ। ମୁଁ ସାଙ୍ଗେ ସାଙ୍ଗେ ଗରମ ହେଇଗଲି। ତାପରେ ସେ ମୋତେ ତାଙ୍କ କାନ୍ଧ ଉପରେ ଉଠେଇଲେ ଆଉ ମୋତେ ଉଠେଇ ନେଇ ନଦୀ ପାଖକୁ ନେଇ ବସେଇ ଦେଲେ। ତଳୁ ମୁଁ ପିନ୍ଧା ଲୁଗା ସିଧା ଉପରକୁ ଉପରକୁ ଭିଡ଼ି, ଆଃ, ମୁଁ ସେତେବେଳେ ପୁରା ଲଙ୍ଗଳା ହେଇଗଲି। ଆଉ ମୁଁ ସେତେବେଳେ ଏତେ ମସ୍ତିରେ ହଜି ଯାଇଥିଲି କି ମୋତେ କିଛି ବି ଭଲ ମନ୍ଦ, କିଛି ଖରାପ କିଛି ଜଣାପଡ଼ୁନଥିଲା। ସେ ମୋ ଦୁଧକୁ ତାଙ୍କ ହାତରେ ଚିପି ଚୁଷି ଚାଲିଥିଲେ। ମୋ ବିଆ ଭିତରେ ସେ ତାଙ୍କ ଆଙ୍ଗୁଳି ପୂରେଇ ରଖିଥିଲେ। ତାପରେ ସେ ମୋ ଦେହ, ମୁଣ୍ଡ ସବୁଆଡ଼େ ଚୁମିଲେ ଆଉ ମୋ ବିଆକୁ ଚୁଷିବାକୁ ଲାଗିଗଲେ। ମୋ ବିଆ ଯେତେ ଗରମ ହେଇଯାଉଥାଏ, ମୋତେ ସେତେ ମଜା ଲାଗୁଥାଏ। ଆଃ, ସତରେ ସ୍ୱର୍ଗ ସୁଖ ପରି ଲାଗୁଥିଲା। ବିଆ ଭିତରେ ସେ ଯେତେ ଖେଳ କଲେ, ମୋତେ ସେତେ ମଜା ଲାଗୁଥିଲା। ମୁଁ ତ ବିଆ ମିଲେଇ ତାଙ୍କୁ ଦେଖେଇକି ପଡ଼ିଥିଲି। ତାପରେ ସେ ତାଙ୍କ ବାଣ୍ଡ ମୋ ବିଆ ଭିତରେ ପୂରେଇବାକୁ ଲାଗିଗଲେ ଆଉ ମୁଁ ପୂର୍ଣ୍ଣ ସହଯୋଗ କରି ତାଙ୍କ ବାଣ୍ଡକୁ ମୋ ବିଆ ଭିତରକୁ ନେଲି। ଥର ସେ ଭିତରକୁ ବାହାରକୁ କଲେ। ମୋ ବିଆ ଟିକେ ଟାଇଟ୍ ଥିଲା। ଆଙ୍ଗୁଳିରେ ବାରମ୍ବାର ଜୋର ଜୋର କରୁଥାନ୍ତି ଆଉ ମୁଁ ଆଃ ଓ ହଉଥାଏ ଆଉ ସିଏ ବାଣ୍ଡ ବସେଇକି ଗେହୁଁଥାନ୍ତି। ମୁଁ ଚିଲେଇବା ଆରମ୍ଭ କଲି ଆଉ ତାଙ୍କୁ ବହୁତ ଖରାପ କଥା କହି ଶୋଧିବା ଆରମ୍ଭ କଲି। ହେଲେ ସେ ତାଙ୍କ ସବୁ ବଳ ଲଗେଇ ମୋ ବିଆକୁ ଗେହିଁବାକୁ ଲାଗିଥିଲେ ମଧ୍ୟ ସେ ମୋତେ କେତେ ଅଜବ ଅଜବ ଭାଷା କହୁଥାନ୍ତି ଆଉ ମୋତେ ଶୋଧି ଶୋଧି ଗେହିଁବାକୁ ଲାଗୁଥାନ୍ତି। ପାଟି ଜୋର ଜୋର ହବା ଯୋଗୁରୁ ସେ ମୋ ପାଟିକୁ ଚିପି ଜୋର ଜୋର ଗେହିଁବା ଆରମ୍ଭ କରିଦେଲେ। ମୋ ବିଆକୁ କଷ୍ଟ ଆଉ ଶାନ୍ତି ଦୁଇଟା ଯାକ ମିଳୁଥିଲା। ସେଥିପାଇଁ ମୁଁ ତାଙ୍କ ସହ ସମ୍ଭୋଗକୁ ନେଇ ବହୁତ ଖୁସି ଥିଲି। ମୋତେ ସେ ପ୍ରାୟ ଅଧା ଘଣ୍ଟା ଗେହିଲେ। ମୋତେ ବହୁତ ମଜା ଆସିଗଲା ଆଉ ମୁଁ ତାଙ୍କୁ ବହୁତ ଚୁମିଛି ଆଉ ମୁଁ ତାଙ୍କ ବାଣ୍ଡ ମଧ୍ୟ ଚୁଷିଦେଲି। ଆଃ, ଜୀବନରେ ବାହା ହବା ଆଗରୁ ଏମିତି ମଜା ନେବି ବୋଲି ଜାଣିନଥିଲି। ମୁଁ ଗୀତାକୁ କହିପାରିଲିନି। ମୁଁ ଚାହୁଁନଥିଲି କି ମୋର ଏତେ ଭଲ ସାଙ୍ଗ ମୋଠୁ ଦୂରେଇ ଯାଉ ଏଇ କଥା ଲାଗି। ଲାଡୁ ଭାଇ ଏବେ ଜଣେ ମଧ୍ୟ ଗୀତାକୁ ବିବାହ କରିନାହାନ୍ତି। ସେମାନେ ବିବାହ କରିବେ କି ନାହିଁ ବି ଜଣା ନାହିଁ। ଏତିକି ଥିଲା ମୋ ଜୀବନର କାହାଣୀ। ଆପଣ ଏଇ କାହାଣୀ Indian XXX stories.com ସାଇଟ୍ରେ ଶୁଣୁଥିଲେ।